नरेश स्नान मंडप रे प्रभु जगन्नाथ को दर्शन करंतु महाराज विजय कले परंपरागत माजणा विधि अनुष्ठित हेबो राजन बड़ विचित्र ए प्रभुंकर जगतर नाथ बोली तो ता ना जगन्नाथ जगतवासी मानकर समस्त सामाजिक चित्र प्रतिफलित होता है प्रभुर सेवा विधि देखुना एते बड़ प्रभु चाहिए विश्व थरी उठिबो से पुणी शतकुंभ जल स्नान करेंगे ज्वर हेब अणसर घर रे 10 मूलारिष्ट पाचन पीबे भल हे नव यौवन भेष हो गुंडीचा दिन रथ यात्रा करेंगे अपूर्व अपूर्व किंतु बड़ पंडा पड़े जादुष भावना जस्य सिद्धिर भवति तादृश जी जेपरी भावे तार सिद्धि सेपरी हुए मु गणपति प्रभु गणपति मोर इष्ट देवता तांको प्रसाद व्यतीत अन्य प्रसाद मोर अभिरुचि नहीं तेणु जगबंधु जगन्नाथ ठारे मु जदि प्रभु गणपति को दर्शन करिपारंती तेबे जन्म सार्थक होता पिता ब्राह्मण ठारू चंडाल पर्यंत जो प्रसाद को एकत्र बसी सेवन करिबारे बाधा नहीं स्नान मुखर पतित होइले सुधा जहाँ कैबल्य से तो केवल प्रसाद नुहे पिता महाप्रसाद ठीक कथा कहिछ मां सेठारे अहंकार नाही अछि केवल भक्ति मु बुझुची राजगुरु आपने किंतु जोटी हृदय माने ना सेठारे कौनसी सालिसर प्रश्न उठे ना गजपति महाराज श्री श्री पुरुषोत्तम देव विजय प्रणाम महाराज राजन आपण तो समस्त कुशल तो परिचर्या किसी भूल थिले क्षमा देवी आपण मानसिक नहेले भी शारीरिक सुस्थ अच्छी महाराज आसंतु आसंतु महाराज अर्चना बेला बढ़ी जाउछि आहे शरण कुंजर महाबाहु आहे बलियार भुज गजपति श्री श्री पुरुषोत्तम देवଙ୍କ पूजा अर्चना ग्रहण करने को अवतार हेउ मणिमा Namo
ଦେଖୁନ ସମଗ୍ର କଳେବର ରକ୍ତ ରଞ୍ଜିତ ଚତୁର୍ଭୁଜରେ ପାଶ ଅଙ୍କୁଶ ବରା ଭୟ ଶୋଭିତ ହେ ଲମ୍ବୋଦର ହେ ଗଜାନନ ଗଣପତି ବଡ଼ ପଣ୍ଡା ଆପଣ ପ୍ରଭୁ ଏ କି ଲୀଳା ମହାରାଜ ପ୍ରଭୁ ଜଗନ୍ନାଥଙ୍କ ଠାରେ ଗଣପତି ରୂପ ନ ଦେଖିଲେ ପ୍ରସାଦ ସେବା କରିବେ ନାହିଁ ବୋଲି କାଞ୍ଚିନରେ ସେ ଗୁହାରି କରିଥିଲେ। ଗୁହାରି ଶୁଣା ହେଇଛି, ରାଜନଙ୍କର କାମନା ପୂର୍ଣ୍ଣ ହୋଇଛି। ଏ ଅଧମକୁ କ୍ଷମା କରନ୍ତୁ ପ୍ରଭୁ ମୋର ଅପରାଧ ମାର୍ଜନା କରନ୍ତୁ। ମହାମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କର ଯଦି ଏଇଆ ଇଚ୍ଛା ତେବେ ଆଜିଠାରୁ ମାଦଳା ପାଞ୍ଜିରେ ସନନ୍ଦ ଲିପିବଦ୍ଧ ହେଉ। ଶତକୁମ୍ଭ ଅଭିଷେକ ପରେ ପ୍ରଭୁ ଜଗନ୍ନାଥ ଗଣପତି ବେଶରେ ସଜ୍ଜିତ ହେବେ। ସାଧୁ ସାଧୁ ଧନ୍ୟ ମହାରାଜ ଆପଣଙ୍କ ଉଦାରତା ସାଧୁତା ପାଣ୍ଡିତ୍ୟ ବିଷୟରେ ମୁଁ ଶୁଣିଥିଲି କିନ୍ତୁ ଆଜି ଦେଖି ମୁଗ୍ଧ ହେଇଛି। ମହାରାଜ ଆଜିର ଏହି ପବିତ୍ର ଦିବସ ସମ୍ମୁଖରେ ପ୍ରଭୁ ଜଗନ୍ନାଥ ମୋର ଇଷ୍ଟ ଦେବତା ବିଘ୍ନରାଜ ବିଦ୍ୟମାନ ଆପଣଙ୍କ ହସ୍ତରେ ମୋର କନ୍ୟା ପଦ୍ମାବତୀକୁ ଅର୍ପଣ କରିବାକୁ ମୁଁ ବଚନବଦ୍ଧ। ଆପଣଙ୍କର ସମ୍ମତି ନିଶ୍ଚୟ ମୋତେ ଆନନ୍ଦିତ କରିବ। ରାଜନ ଆପଣଙ୍କର କନ୍ୟା ସର୍ବଗୁଣ ସମ୍ପନ୍ନ ଯେକୌଣସି ରାଜପୁତ୍ର ତାଙ୍କୁ ପାଇଲେ ଭାଗ୍ୟବାନ ମନେ କରିବ କିନ୍ତୁ ଆପଣ ମୋତେ ଯୋଗ୍ୟ ବିବେଚନା କରିଛନ୍ତି ଏହା ତ ମୋର ପରମ ସୌଭାଗ୍ୟ। ରାଜନ ପ୍ରଭୁ ଜଗନ୍ନାଥଙ୍କର ନବଦିନ ବ୍ୟାପୀ ପବିତ୍ର ରଥଯାତ୍ରା ଉତ୍ସବ ଦର୍ଶନ କରିବା ନିମନ୍ତେ ଉତ୍କଳ ରାଜଭବନରେ ରହିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏହା ବି ମୋର ପରମ ସୌଭାଗ୍ୟ। ଜୟ ଜଗନ୍ନାଥ ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଜଗନ୍ନାଥଙ୍କର ଜୟ ଜଗନ୍ନାଥ ଜଗନ୍ନାଥଙ୍କର। ବୁଝିଲୁ ମାଣିକ, ତୁ ଯେତେବେଳେ ହାତୀ ପରି ଦହଲି ଦହଲି ହଲି ହଲି ଝୁଲି ଝୁଲି ଏଇ ପସରା ମୁଣ୍ଡେଇ ଶାନ୍ତ ଘର କଣ ମୁଣ୍ଡରୁ ବାହାରି ଆଇଲୁ ନା, ଆମେ ତ ତୋ ପଛରେ ଧପାଲିଛୁ। ସତ କହୁଥିଲୁ ମାଣିକ, ଗାଈ ପଛରେ ବାଛୁରୀ ଦୌଡ଼ିଲା ପରି ଆମେ ଦିଟା ତ ପଛରେ ଦୌଡ଼ି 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 ନୟାନ୍ତ ହେଇଗଲୁଣି ମ। କାହିଁକି ବା ତମେ ଦିଟା କିଏ କି? କଣ କହିଲୁ ତୁ ଆମକୁ ଚିହ୍ନିଲୁ? ଆମେ ହଉଛୁ ଅନାଦି, ଆମେ ହଉଛୁ ଅନନ୍ତ। ମୋର ଆଦି ନାହିଁ କି ମୋର ଅନ୍ତ ନାହିଁ, ଆମର ଘର ନାହିଁ କି ଡିଆ ନାହିଁ, ପାଠ ନାହିଁ କି ଷାଠ ନାହିଁ, ରୂପ ନାହିଁ କି ବେକ ନାହିଁ। ଠାକ୍ ଠାକ୍ ମଦନ ଗୋସାଇଁ। ମଦନ ଗୋସାଇଁ କଣ ବୁଝିଲୁ ଟି? ହଁ ମ ବୁଝିଲି। ଅଦା ବୁଝିଛି। ଯା ସେପଟକୁ। ଅଦା ବୁଝିଲୁ, ହାଣ୍ଡିକ ଯାକ ନା ଦହି ଖାଲି ଭର୍ତ୍ତି ହେଇ ଅଛି। ନହେଲେ ପବିତ୍ର ହେଇଗଲା। ତମେ ଦିଟା ହେଲ ବାର ବୁଲା ଛତରା। କଣ ପାଇଁ ଏମିତି ଗେଲେଇ ହଉଛ ବା? ଦିନେ ନାହିଁ କି କାଳେ ନାହିଁ କମା ପୁନେଇରେ ମାଇଁ
ଛଇ ଘୋଡ଼ା ମୁହା ବାନ୍ଦର ମୋ ପାଖରେ ତମର କଣ କାମ ବା? ଆରେ ଅନ୍ତା ଇଏ କଣ କହିଲା? ଘୋଡ଼ା ମୁହାଁ କାହାକୁ? ତତେ ମତେ ଘୋଡ଼ା ମୁହାଁ ଘୋଡ଼ା ପୁଣି ମତେ କହିଲା ବୁଝିଲୁ ବୁଝିଲୁ ଘୋଡ଼ା ପରି ମୁହଁ ଯାହାର ସେ ଘୋଡ଼ା ମୁହାଁ ବହୁପୁରୀ ଅନାଦି ହଇଲୋ ମାଲିକ ତୋ ପାଖରେ କାମ ନଥିଲେ ଏତେ ବହୁପୁରୀ ବିଶେଷଣ ପ୍ରୟୋଗ ସତ୍ତ୍ୱେ ଆମେ କ'ଣ ତୋର ପଶ୍ଚାତ୍ଥାପନ କରିଥାନ୍ତୁ କରିଥାନ୍ତୁ। କଣ ଏତେ ଘୋରତେଇ ପୋରତେଇ ହଉଛୁ ବା? ଘସର ଘସର 15 ଘସର ଆହୁରି ଘସର ପାଣି ତମେ ଜଇଁ ପାଇଁ ନସର ପସର ଆମେ ସେ କଥାଟି ଜାଣି ଦେଖିଲୁ ଦେଖିଲୁ ଅନାଦି କି ବୁଦ୍ଧି ଟିକେ ବି ଗର୍ବ ନାହିଁ ଦେ ମା ଦେ ଦହି ମୁନ୍ଦିଏ ଦେ ମା ଖାଇ ପିଇ ତତେ କଲ୍ୟାଣ କରି ସ୍ମରଂ ସ୍ମରଂ ସ୍ୱଗୃହ ଚରିତಂ ଦାରୁଭୂତ ମୁରାରି ଅର୍ଥାତ୍ ଆନନ୍ଦ ମନରେ ଘରକୁ ପ୍ରତ୍ୟାବର୍ତ୍ତନ କରି ନାଗର ହଟା ରସିକର ଛଇ ଦହି ନବ ବୋଲି ମନ କରିଛି ଯେ ଅଣ୍ଟାରେ କଉଡ଼ି ନାହିଁ। ହଇରେ ଭେଣ୍ଡିଆ ଟୋକା ଦିଟା ଗତର ନ ଖଟେଇ ମାଗି ଖାଇବାକୁ ଭାରି ସୁଖ ଲାଗୁଛି ନା ରେ? ମାଗି ଖିଆ ଅଳସୁଆ କରମ କୋଢ଼ି ଦହି ଦେବି ନା ଗାତ ଚୁଲି ଦେବି? ନାଇଁ ମାଲିକ ଦହି ଦେ। କଥା କହୁଅଛୁ ଯୋଉ ରସରେ ମତେ ଲାଗୁଅଛି ପରି ହାସରେ। କଣ କହିଲୁ ଆମ କଥା ତତେ ପରିହାସ ଲାଗୁଛି? ଆମେ 36 ବର୍ଣ୍ଣର ରଜା ଦ୍ୱିଜ କୁଳ ଶ୍ରେଷ୍ଠ ରତନ ହରିଚନ୍ଦନ ଭବଖଣ୍ଡନ ମଣିମଣ୍ଡନ ଜନରଞ୍ଜନ ବୈରିଗଞ୍ଜନ ଆମେ ପୁଣି ଗତର ଖଟେଇ ପତର ଘଟେଇ ନିଜର ଭରଣ କରିବୁ ପୃଥି ଠୋର କରି ଫାଟିଯିବନି। ଫାଟିଗଲା କି ଆସ୍ତେ ବାড়িଛୁ। ଭଲ କରୁଛୁ ଆଲୋ ମାଣିକ କୃଷ୍ଣ ଭଗବାନ ମାନେ କହିଛନ୍ତି କଣ କହିଛନ୍ତି? କର୍ମ କରି ଯା ଫଳ ଉପରେ ଆଶା ରଖନା ଅର୍ଥାତ୍ ଦହି ଦେଇ ଚାଲ ମାଣିକ କଉଡ଼ି ଉପରେ ମୋଟେ ଆଶା ରଖନା ଭଲ ମାଲିକ ଅନ୍ତା ଠିକ କହିଛି। ନହେଲେ ବ୍ରାହ୍ମଣ ପୁଅ ପଇସା ଧରି ଅଭିଶାପଟା ଦେଇନା ଓମ୍ ହିଂ କ୍ଲିଂ ସିଂ ସିଂ ମନେ ନାହିଁ ତ ବୁଝି କହିଲି ନା କଣ ନାଇଁ କଣ ହେଇଯିବ? ତତେ ଭଲରେ ଭଲରେ କହୁଛି ମାଣିକ ସେ ଅଡୁଆ ଭିତରେ ତୁ ବସ ନା ଯା ପଛକୁ ଯା ମୁଁ ଟିକେ ଦହି ଖା। କଣ କହିଲୁ ରେ ଅଳପେଇସା ରଇ ଜଳା? ଅଭିସମ୍ପାତ ଦେବୁ ନା ନିଆଁ ପାଉଁଶ ଦବୁ ବା? ମାଣିକକୁ ଚିହ୍ନିନି ଦେବି ଦି ଖୁନ୍ଦା ଯେ ବୋପାକୁ ମଉସା ଡାକି ପଳେଇବୁ। ଅନନ୍ତର ଏଇଠି ଅନ୍ତ ହେଇଛି ପରେ ଭାଗବତ କହିନି କଣ କହିଛି? ନରଦୁଆର ନୁହେଁ କିଛି ଏ ଜୀବନ ଥିଲେ ସବୁ ଅଛି ଅରେ ଅନ୍ତା ମାତା ବର୍ତ୍ତମାନ ଉଗ୍ରଚଣ୍ଡା ପ୍ରଚଣ୍ଡାଚ ଅର୍ଥାତ୍ ବର୍ତ୍ତମାନ ଜ ପଳୟତି ସହଜୀପତି ପଳାୟତି ସହଜୀପତି ପଳାୟତି ସହଜୀପତି ପଳାୟତି ସହଜୀପତି ପଳାୟତି ସହଜୀପତି। ଛି ଛି ରେ ପଛା ପଇଡ଼ ଭାସି ଯାଉଥିଲୁ ମଝି ନଈର ସାଉଁଟି ଆଣିଲି ତତେ ଠାକର ଗାଲରେ ମାଉଁସ ଲାଗିଲା ଜବାବ ଦଉଛୁ ମତେ। ଆମକୁ ଡାକିଲୁ କି ମାଣିକ? ଦେବି ଦି ଖୁନ୍ଦା ଯେ ମତେ ମନା କରୁଛି ତୁ ଆସନା। ତୁ ପରେ ଡାକିଲୁ ତୁ କାଇଁ ମୋ କଥା ଶୁଣିଲୁ? ଯାଉଛ ନା ଏବେ ଦେଖିବ? ମଉସା ପଡ଼ିଯିବ ଯେ ଯୋଉ ଖରା ହୋଇଛି ନା। ତମେ ତ ବୁଢା ମଣିଷ ଏ ତାତିରେ ବାହାରି ନଥିଲେ କଣ ଚଳି ନଥାନ୍ତା? କଣ କରିବେ ରେ ବାବା? ଦୁଃଖୀ ଲୋକ ସମସ୍ତେ ସିନା ମତେ ଛାଡ଼ି ଚାଲିଗଲେ ହେଲେ ନିଆନକା ପେଟ ଖଣ୍ଡକ ତ ଅଛି। ହଁ ମଉସା ସବୁ କପାଳ। କାହା କରମକୁ କ୍ଷୀରି କ୍ଷୀରିସା, କାହା କରମକୁ ଲଡୁ, କାହା କରମକୁ
ସପନ ସେ ପୁଣି କରିବ ଧୂଳି ଭୋଜନ। କଉଡ଼ି ତମକୁ କିଏ ମାଗୁଛି ମୋ ମଉସା? କଉଡ଼ି କଣ ସ୍ୱର୍ଗକୁ ନବ? ତମେ ଦହି ପିଇଲ, ପିଅ। ଓହୋ, ଜୀବନଟା ରହିଗଲା ରେ ମା। ମା, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ। ମୁଁ କଇଲାଣ କରୁଛି, ତୋ ଇଚ୍ଛା ପୂରଣ ହେଉ। କଣ କଣ କହିଲ ମଉସା? ଜଗନ୍ନାଥ ମୋର ଇଚ୍ଛା ପୂରଣ କରିବେ? ସତେ ଏଡ଼େ ଭାଗ୍ୟ ହବ? ତୁମ ତୁଣ୍ଡ ସୁତୁଣ୍ଡ ହଉ ମଉସା। ଅନେକ ଦିନରୁ ଆଶା କରିଛି। ମହାରାଜ, କଳିଙ୍ଗ ସମ୍ରାଟ ପୁରୁଷୋତ୍ତମ ଦେବଙ୍କ ଦୂତ ଆପଣଙ୍କ ଦର୍ଶନ ଅପେକ୍ଷାରେ। କଳିଙ୍ଗର ଦୂତ ଆସିବାକୁ ଦିଅ। ଆଜି ବୈଶାଖ ଶୁକ୍ଳ ପକ୍ଷ ତ୍ରୟୋଦଶୀ। ଆଜିର ଦିନରେ ଉତ୍କଳ ଦୂତଙ୍କର ଆଗମନ ଏକ ଶୁଭ ସୂଚନା ପରି ମନେ ହୁଏ। ଉତ୍କଳର ଗଜପତି ମହାରାଜ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କ କାଞ୍ଚି ନରେଶଙ୍କୁ ଅଭିବାଦନ। ପ୍ରଭୁଙ୍କର ପତ୍ର ଶ୍ରୀ ଛାମୁରେ ଅର୍ପଣ କରୁଛି। ଶୁଣୁଛ ମହାମନ୍ତ୍ରୀ? ପଦ୍ମାବତୀର ବିବାହ ଦିନ ନିର୍ଘଣ୍ଟ କରିବାକୁ ଉତ୍କଳର ରାଜା ପତ୍ର ଦେଇଛି। ଅସମ୍ଭବ, ଏ ବିବାହ ହେଇପାରେ ନା। ପୁରୁଷୋତ୍ତମରେ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ ସିନା, ସାକାର ହେଇପାରିବ ନାହିଁ। ଆପଣ ନିଜେ ତ ଏ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ବଚନବଦ୍ଧ ହୋଇଥିଲେ। ହଁ ହଁ ମହାରାଜ, ମୁଁ ଯେତେ ଦୂର ଜାଣି ସୌର୍ଯ୍ୟ ବୀର୍ଯ୍ୟ ସୌନ୍ଦର୍ଯ୍ୟ ପରାକ୍ରମରେ ସମ୍ରାଟ ପୁରୁଷୋତ୍ତମ ଦେବ ଅତୁଳନୀୟ। ନିଃସନ୍ଦେହ, କିନ୍ତୁ ଗୁଣ୍ଡିଚା ଦିନ ଲକ୍ଷ ଲକ୍ଷ ଜନତା, ପ୍ରଜା, ପାଠକ, ପର୍ଯ୍ୟଟକଙ୍କ ସମ୍ମୁଖରେ ଯିଏ ସ୍ୱହସ୍ତରେ ସମାର୍ଜନୀ କରି ରଥ ପରିଷ୍କାର କରେ, ରାଜା ହୋଇ ଏକ ଘୃଣିତ ହୀନ କାର୍ଯ୍ୟ କରିବାରେ କୁଣ୍ଠାବୋଧ କରେ ନାହିଁ, সেই দুর্বল ব্যক্তিত্ব নিজ চণ্ডাଳ হস্তরে ମୁଁ ମୋର କନ୍ୟାକୁ ସମର୍ପଣ କରିପାରିବି ନାହିଁ। ଏ କ'ଣ କରୁଛନ୍ତି ମହାରାଜ? ଯେଉଁ ପଦ ସେବା କରି ଦେବଗଣ କୃତାର୍ଥ ମଣନ୍ତି, ସେ ସେବା କ'ଣ ହୀନ କାର୍ଯ୍ୟ? ମନେ ରଖ ଦୂତ, ଯେଉଁଠାରେ ଏକ ରାଜାର ଅଭିମାନ, ରାଜକୀୟ ଆଭିଜାତ୍ୟର ପ୍ରଶ୍ନ, ସେଠାରେ ଶାସ୍ତ୍ର ବାକ୍ୟ ନିରର୍ଥକ। ମହାରାଜ, ଏ ସୌଭାଗ୍ୟ କେବଳ ବିଶ୍ୱରେ ଜଣଙ୍କର ଅଛି। ସେ ହେଉଛନ୍ତି ଉତ୍କଳର ଗଜପତି। କୋଟି କୋଟି ଜନ୍ମ ତପସ୍ୟାର ପୁଣ୍ୟ ଫଳରେ ସେ ଏହି ମହାର୍ଘ ସେବାର ଅଧିକାରୀ। ଏ କେବଳ ଦୁର୍ବଳ ତନ୍ତ୍ରୀର ଏକ ପରିଭାଷା ମହାମନ୍ତ୍ରୀ। ରାଜା କେବଳ ଅଧିକାର ସାବ୍ୟସ୍ତ କରିପାରେ ନିଜର ଶକ୍ତି, ସାମର୍ଥ୍ୟ ଆଉ ବିଚକ୍ଷଣତା ପାଇଁ, ବିଗଳିତ ଆତ୍ମସମର୍ପଣରେ ନୁହେଁ। ମହାରାଜ, ଉତ୍କଳର ଗଜପତିଙ୍କୁ ଚଣ୍ଡାଳ ବୋଲି କହି ଆପଣ କେବଳ ଉତ୍କଳ ରାଜ ସିଂହାସନକୁ ଅପମାନିତ କରୁନାହାନ୍ତି ଛାମୁ, ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଅପମାନିତ କରୁଛନ୍ତି। ଆପଣ ବିକି ଏହି ଅଜ୍ଞତା ଆପଣଙ୍କ ନିକଟରେ ଶୋଭା ପାଏ ନା ଛାମୁ। ପ୍ରସନ୍ନ ସଞ୍ଜ
ଏହି କଠୋର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ରାଜଜୀବନର ଜୀବନ ପ୍ରଶ୍ନ ଏଥିରେ ଜଡ଼ିତ। ନା ନା ସେନାପତି, କନ୍ୟା ସ୍ନେହରେ କାଞ୍ଚି ରାଜା ତାର ପ୍ରତିଷ୍ଠା ଆଉ ଆତ୍ମସମ୍ମାନକୁ ବଳି ଦେଇପାରିବ ନାହିଁ। ଆପଣଙ୍କର ଏ ନିଷ୍ଠୁର ନିଷ୍ପତ୍ତି କେବଳ ସଂକୀର୍ଣ୍ଣତାର ପରିଚୟ। ଏହି ଅକ୍ଷମଣୀୟ ଭୁଲ ପାଇଁ ଆପଣଙ୍କୁ ଦିନେ ନା ଦିନ ଅନୁତାପ କରିବାକୁ ପଡ଼ିବ ମହାରାଜ। ଅନୁତାପ? ମୋତେ ଅନୁତାପ କରିବାକୁ ପଡ଼ିବ? ଦନ୍ତରେ ତୀରଣ ଧରି ଚଣ୍ଡାଳ ରାଜାର ପାଦ ସ୍ପର୍ଶ କରି ଜୀବନ ଭିକ୍ଷା କରିବ କାଞ୍ଚି ନରେଶ? ନା, ଆକାଶର ସୂର୍ଯ୍ୟ ଚନ୍ଦ୍ର କକ୍ଷଚ୍ୟୁତ ହୋଇପାରନ୍ତି, ପୃଥିବୀ ତାର ଘୂର୍ଣ୍ଣନ ଗତି ପରିବର୍ତ୍ତନ କରିପାରେ, କିନ୍ତୁ କାଞ୍ଚି ରାଜା ସାଲ୍ବ ନରସିଂହ ତାର କନ୍ୟାକୁ ଗୋଟିଏ ଚଣ୍ଡାଳ ହସ୍ତରେ କେବେ ହେଲେ ଅର୍ପଣ କରିବ ନାହିଁ। ଦୂତଠାରୁ ଏ ସମ୍ବାଦ ଶୁଣି ମୁଁ ବଡ଼ ମର୍ମାହତ ହୋଇଛି ମହାରାଜ। କାଞ୍ଚି ରାଜାଙ୍କର ଏହା ଏକ ଅନୁଚିତ କାର୍ଯ୍ୟ। ଏ ଅନ୍ୟାୟ କାର୍ଯ୍ୟ ଦ୍ୱାରା ଦୁଇ ରାଜ୍ୟ ଭିତରେ ଶାନ୍ତି ମୈତ୍ରୀ ପ୍ରଗତିର ଧାରା ବ୍ୟାହତ ହୋଇପାରେ। ଏଥିରେ ଭବିଷ୍ୟତର ସମ୍ପର୍କ ତୁଟିଯିବାର ସମ୍ଭାବନା ଅଧିକ। ସେ ସମ୍ପର୍କ ତ ତୁଟିଗଲା ମହାମନ୍ତ୍ରୀ, ଆଉ ସମ୍ଭାବନା କ'ଣ? କିନ୍ତୁ ଏ ସମ୍ପର୍କ ସ୍ଥାପନ କରିବାକୁ ମୁଁ ତ ପ୍ରସ୍ତାବ ଦେଇନଥିଲି। ରାଜକନ୍ୟା ପଦ୍ମାବତୀଙ୍କ ପାଣି ଗ୍ରହଣ କରିବାକୁ ମୁଁ ତ କାଞ୍ଚି ନରସିଂହଙ୍କ ନିକଟରେ ଭିକ୍ଷା ପାତ୍ର ଧରି ପ୍ରାର୍ଥନା କରିନଥିଲି। ଅଯାଚିତ ଭାବରେ ସେ ପ୍ରସ୍ତାବ ଉପସ୍ଥାପିତ କରିଥିଲେ, ବଚନବଦ୍ଧ ହୋଇଥିଲେ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ। ତେବେ କାହିଁକି ସେ ବଚନ ଭଙ୍ଗ କଲେ? କାହିଁକି ସେ ପୁରୁଷୋତ୍ତମକୁ ସର୍ବଜନ ସମକ୍ଷରେ ହୀନ ବୀର୍ଯ୍ୟ ଦୁର୍ବଳ ବ୍ୟକ୍ତିତ୍ୱ ଭାବରେ ଚିତ୍ରିତ କରେ? କାହିଁକି ସେ ଏକ ଘୃଣିତ ହୀନ ଚଣ୍ଡାଳ କହି ମୋତେ ଅପମାନିତ କରେ? ସେ ଅଧିକାର ତାଙ୍କୁ ଦେଲା କିଏ? ସେଇ ଅଧିକାର ତାଙ୍କୁ ଆଣି ଦେଇଛି ମିଥ୍ୟା ଅହଙ୍କାର ଆଉ ଅପରିଣାମଦର୍ଶୀ ଅଜ୍ଞତା। ସେଇଥିପାଇଁ ଲକ୍ଷେ ରାଜାର ମୌଡ଼ମଣିକୁ ସେ ଚଣ୍ଡାଳ ବୋଲି କହି ଅଭିହିତ କରିଛନ୍ତି। ଆମର ଆସ୍ପର୍ଦ୍ଧା ସୀମା ଲଙ୍ଘନ କରିଛି କାଞ୍ଚିରାଜ, ଆଉ ତାର ସମସ୍ତ ପ୍ରତିଫଳ ଭୋଗ କରିବାକୁ ପ୍ରସ୍ତୁତ ହେଇଯାଅ। ଅସ୍ଥି କଦଳୀ ବନକୁ ମନ୍ଥିର କରି ମୁଁ ତୁମର ରାଜ୍ୟକୁ ଧୂଳିସାତ କରିଦେବି। ସାଲ୍ବ ନରସିଂହ, ଆପଣ ରାଜା, ପ୍ରଜାମାନଙ୍କର ଭାଗ୍ୟ ବିଧାତା। ଆପଣ ଅଶାନ୍ତ ହେଲେ ସେମାନେ ଅନାଥ ହେଇଯିବେ। କ୍ରୋଧ ସମ୍ବରଣ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ମଣିମା, ଠାକୁର ସବୁ ଠିକ୍ କରିଦେବେ। ଆରେ ସତେ ତ ମୁଁ ଯେ ଜଣେ ରାଜା, ମୁଁ କ୍ରୋଧିତ ହେବି ନାହିଁ, ଅଶାନ୍ତ ହେବି ନାହିଁ, ଅଧୈର୍ଯ୍ୟ ହେବି ନାହିଁ। ଜଣେ ମୋତେ ଅପମାନିତ କରିବ, ହୀନ ଚଣ୍ଡାଳ ବୋଲି କହି ତିରସ୍କାର କରିବ, ଆଉ ମୁଁ ଠାକୁରର ଦ୍ୱାହି ଦେଇ ସ୍ଥାଣୁ ପଙ୍ଗୁ ପରି ନିଚେଷ୍ଟ ହୋଇ ବସି ରହିବି। ବାଃ, ସୁନ୍ଦର ଚମତ୍କାର ଉପଦେଶ। ନା ସେନାପତି, ପ୍ରଜାମାନଙ୍କ ପରି ରାଜାର ମଧ୍ୟ ଗୋଟେ ମନ ଅଛି। ସେ ରାଜା ହେଲେ ବି ମଣିଷ। ମହାରାଜ, ଯେ ଠାକୁରର ସେବା କାର୍ଯ୍ୟ ପାଇଁ ଠାକୁର ରାଜା ଆଜି ଲାଞ୍ଛିତ ଅପମାନିତ, ସେ ତ କେବଳ ରାଜାର ଅପମାନ ନୁହେଁ, ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ଅପମାନ। ତେଣୁ ତାରି ଉପରେ ଭରସା ରଖି ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ଅନୁରୋଧ କରୁଛି। ଠାକୁର କହି ମୁଁ ମୋର ଶକ୍ତି ସାମର୍ଥ୍ୟ ପୁରୁଷାକାରର ଅମର୍ଯ୍ୟାଦା କରିପାରିବି ନାହିଁ ମହାମନ୍ତ୍ରୀ। ମୁଁ ସିଦ୍ଧାନ୍ତ କରିସାରିଛି, କାଞ୍ଚି ରାଜ୍ୟ ବିରୁଦ୍ଧରେ ମୁଁ ଯୁଦ୍ଧ କରିବି। ସେନାପତି, ସୈନ୍ୟ ବାହିନୀକୁ ମୋର ଆଦେଶ ଜଣାଇ ଦିଅନ୍ତୁ। କାଲି ପ୍ରଭାତରୁ ମୁଁ ଯୁଦ୍ଧ ଯାତ୍ରା କରିବି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ଶୁଭ ନିର୍ଘଣ୍ଟ, ଏ ତ ଯୁଦ୍ଧର ପୂର୍ବବର୍ତ୍ତୀ ପରମ୍ପରା ମହାମନ୍ତ୍ରୀ ମହୋଦୟ। ଅଥଚ ମହାରାଜ କ'ଣ ଏ ସବୁ ଭୁଲିଗଲେ? ଅନୁଗତ ସେବକମାନଙ୍କ ଆଦେଶ ପାଳିବା ହିଁ ଧର୍ମ ସେନାପତି ମହାଶୟ। ଆପଣ ଯାଆନ୍ତୁ, ଆଦେଶ ପାଳନ କରନ୍ତୁ। ଆଉ ମୁଁ ଯାଉଛି ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରାର୍ଥନା କରିବି, ପ୍ରଭୁ ଜଗଦୀଶ ମହାରାଜଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ।
ଆରେ ଏଇ ଠାକୁରର ସେବା ପାଇଁ ତୁ ଠାକୁର ରାଜା, ଲକ୍ଷେ ରାଜାର ମଉଡ଼ ମଣି, ଅଥଚ ସେଇ ଠାକୁରର ଆଜ୍ଞା ନ ନେଇ ତୁ ଯୁଦ୍ଧକୁ ଚାଲିଗଲୁ। ମିଥ୍ୟା ଅହମିକାର ବଶବର୍ତ୍ତୀ ହୋଇ ନିଜର ପ୍ରତିଷ୍ଠା ଗୌରବକୁ ଭୁଲିଗଲୁ। ହଁ ଭାଇ, ପୁରୁଷୋତ୍ତମର ଅଧପତନରେ ମୁଁ ଚିନ୍ତାଗ୍ରସ୍ତ ହୋଇପଡ଼ିଛି। ତୁ ଠିକ୍ କହିଛୁ ଜଗନ୍ନାଥ। କୋଟି କୋଟି ପ୍ରଜା ପାଟକଙ୍କ ମଧ୍ୟରୁ କେବଳ ଜଣେ ରାଜା ହୁଏ। କାହିଁକି? କାରଣ ତାର କର୍ମ ଓ ସଂସ୍କାର ପାଇଁ। ସେ ଦୁଃଖରେ ଉଦ୍ବିଗ୍ନ ହେବ ନାହିଁ କିମ୍ବା ସୁଖରେ ବିଗତସ୍ପୃହ ହେବ ନାହିଁ। ସେଇଥିପାଇଁ ତ ପୁରୁଷୋତ୍ତମର ଏ ଦୁର୍ଗତି ପାଇଁ ମୁଁ ବେଶୀ ବିଚଳିତ ହୋଇପଡ଼ୁଛି। ଯାହା ହେଲେ ମଧ୍ୟ ସେ ମୋର ପରମ ଭକ୍ତ, ଆଦ୍ୟ ସେବକ। କିନ୍ତୁ କ'ଣ ବା କରିପାରିବି ମୁଁ? ଜଗତର ସର୍ପ କର୍ମର କାରକ ଯିଏ, ସିଏ କହୁଛି ମୁଁ କିଛି କରିପାରିବି ନାହିଁ। ବାଃ, ଆରେ ସମସ୍ତଙ୍କୁ ତୁ ସିନା ଭୁଲେଇ ଦେବୁ, ହେଲେ ମତେ ନୁହେଁ। ଦେଖ ଜଗନ୍ନାଥ, ମୁଁ ମାନୁଛି ସେ ଭୁଲ କରିଛି, ହେଲେ ସେ ଭୁଲ କ'ଣ କ୍ଷମା ନାହିଁ? ହଁ, ଅଛି ଭାଇ। ଭୁଲ ପରେ ପ୍ରାୟଶ୍ଚିତ, ତାପରେ କ୍ଷମା। ଏହା ହିଁ ନିୟତିର ନିୟମ। ନା ଜଗନ୍ନାଥ, ତୁ ଚାହିଁଲେ ସବୁ କରିପାରିବୁ। ମୁକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି। ତୋ କୃପାରୁ ସବୁ ସମ୍ଭବ ଜଗନ୍ନାଥ। ନା ଭାଇ, ମୁଁ ଚାହିଁଲେ ବି କିଛି ହେବନି। ମହାଭାରତ ଯୁଦ୍ଧ ନ ହେଉ ବୋଲି କ'ଣ ମୁଁ ଚାହିଁନଥିଲି? ସେଥିପାଇଁ ତ ଦୂତ ଭାବରେ କାର୍ଯ୍ୟ କରିବାକୁ ମୁଁ କୁଣ୍ଠାବୋଧ ମଧ୍ୟ କରିନି। ହେଲେ କ'ଣ ହେବ? 18ଟା ଦିନ ଭିତରେ 18 ଅକ୍ଷଣୀ ସୈନ୍ୟ ନିଃଶେଷ ହୋଇଗଲା। ଏତେ ବଡ଼ ଯାଦବ ବଂଶ କଳିର ପ୍ରଭାବରୁ ମୁକ୍ତ କରିବାକୁ ମହର୍ଷି ଅଷ୍ଟବକ୍ରଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। କିନ୍ତୁ ସେହି ଆଶୀର୍ବାଦ ଅଭିଶାପରେ ପରିଣତ ହୋଇଗଲା। ଯଦୁବଂଶ ଧ୍ୱଂସ ହୋଇଗଲା। କ'ଣ କରିପାରିଲି ମୁଁ ନିରୁପାୟ ଭାଇ। ତାହେଲେ ତୁ କହୁଛୁ ଯିଏ ଯେଉଁ କର୍ମ କରିବ ତା ଫଳ ଭୋଗ କରିବାକୁ ସେ ବାଧ୍ୟ? ନିଶ୍ଚିତ, ଏହା ହିଁ ମହାକାଳର ଅନୁଶାସନ ଧାରା। କାମନାର ବଶବର୍ତ୍ତୀ ହୋଇ ପୁରୁଷୋତ୍ତମ ଯେଉଁ ଭୁଲ କରିଚାଲିଛି, ତାର ଫଳ ଭୋଗିବାକୁ ସେ ବାଧ୍ୟ। ମନେ ଅଛି ଭାଇ ଭଗବତ ଗୀତାର ସେହି ପଂକ୍ତି, ଯାହା ମୁଁ ଅର୍ଜୁନକୁ ବୁଝାଇଥିଲି ମହାଭାରତ ଯୁଦ୍ଧ କ୍ଷେତ୍ରରେ? ध्यायतो विषयान् पुंसः सङ्गस्ते सुपजायते सङ्गात् सञ्जायते कामः कामात् क्रोधभिजायते क्रोधात् भवति सम्मोहः सम्मोहात् स्मृतिविभ्रमः स्मृतिभ्रंशात् बुद्धिनाशो बुद्धिनाशात् प्रणश्यति। ଦେଖିଲ ମହାମନ୍ତ୍ରୀ, ପ୍ରବଳ ପ୍ରତାପୀ ଉତ୍କଳ କେଶରୀ ପୁରୁଷୋତ୍ତମ କିପରି ଅସହାୟ ସ୍ଥାନ ପରି ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲା। ଦୁର୍ଦ୍ଦାନ୍ତ କାଞ୍ଚି ବାହିନୀର ପ୍ରଚଣ୍ଡ ଆକ୍ରମଣରେ ଉତ୍କଳ ବାହିନୀ କିପରି ଛାରଖାର ହେଇଗଲା। କିନ୍ତୁ ମହାରାଜ, ତଟର ମୃଦୁ ତରଙ୍ଗ ଦେଖି ମହାସମୁଦ୍ରର ବିଶାଳତା କଳନା କରି ହୁଏନା। କୋହିଳିକା ବସନ୍ତ ମେଘ ନେଇପଡୁନା। ହଁ ମହାରାଜ, ବିଶାଳ ଉତ୍କଳ ବାହିନୀର ବଜ୍ର ନିଖୋଷ ସୁଶିକ୍ଷିତ ସୈନ୍ୟମାନଙ୍କର ସୁଚତୁର ରଣକୌଶଳ ଏବେ ବି କାଞ୍ଚିକି ପ୍ରକମ୍ପିତ କରିନାହିଁ। ଆଚ୍ଛା, ତାହେଲେ ମୁଁ କ'ଣ କହିବି? କାଞ୍ଚି ରାଜ୍ୟର ଶକ୍ତିମାନ ସେନାପତି ଏକ ଅନାଗତ ଆଶଙ୍କାରେ ଭୀତତ୍ରସ୍ତ। ନା ନା ମହାରାଜ, ସେନାପତି ରଣସିଂହ ଭୀତ କିମ୍ବା ଦୁର୍ବଳ ନୁହେଁ। ମୃତ୍ୟୁକୁ ସେ ଭୟ କରେ ନା। କିନ୍ତୁ ରାଜ୍ୟର ତଥା ସୈନ୍ୟବାହିନୀର ସୁରକ୍ଷା ତାର ପ୍ରଥମ କର୍ତ୍ତବ୍ୟ ମହାରାଜ। କାରଣ ଉତ୍କଳ ବାହିନୀର ପୁନରାକ୍ରମଣ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରେ ନା। ସେନାପତି ଠିକ୍ କହିଛନ୍ତି ମହାରାଜ। ଆମକୁ ଭାବି ଚିନ୍ତି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଅପମାନର ତୀବ୍ର କଷାଘାତରେ ଜର୍ଜରିତ ହୋଇ ଗଜପତି ପୁରୁଷୋତ୍ତମ କେବେ
କୌଣସି ଅଶୁଦ୍ଧି ସର୍ଜନ କରିବେ ନାହିଁ। ସେ ବୀର ସୁଚତୁର ଆଉ ରଣ କୌଶଳୀ ମଧ୍ୟ। ବୀର ସୁଚତୁର ରଣକୌଶଳ କାହିଁ ପୁରୁଷୋତ୍ତମର କୋଷମୁକ୍ତ ଶାଣିତ ତରବାରୀ ତାର ବୀରତ୍ୱର ପ୍ରମାଣ ଦେଇପାରିଲା ନାହିଁ ତ କୁଆଡ଼େ ଗଲା ସେ ଚତୁରତା? ଆପଣ ମୋତେ ଡକାଇଥିଲେ ପିତା? ହଁ ମା, ତୁ ତ ମୋର ଏକମାତ୍ର ଅଳିଅଳି କଲୁ। ତୋର ଆନନ୍ଦରେ ହିଁ ମୋର ଆନନ୍ଦ। ଆଜିର ଏହି ବିଜୟ ଉତ୍ସବରେ ତୁ ସାମିଲ ନହେଲେ ଉତ୍ସବ ଅସମ୍ପୂର୍ଣ୍ଣ ରହିଯିବ। କିନ୍ତୁ କ'ଣ ପାଇଁ ଏ ବିଜୟ ଉତ୍ସବ ପିତା? କ'ଣ ପାଇଁ କାଞ୍ଚି ସୈନ୍ୟମାନଙ୍କ ଏ ଆତ୍ମ ଉତ୍ସର୍ଗ? କ'ଣ ପାଇଁ ଏ ଲାସ୍ୟମୟୀ କାଞ୍ଚି ନଗରୀ ଧ୍ୱଂସର ଗୁହାର ଆଡ଼କୁ ଆଗେଇ ଚାଲିଛି? କେବଳ ମୋରି ପାଇଁ? ଦେଶ ପାଇଁ ନୁହେଁ, ଜାତି ପାଇଁ ନୁହେଁ, କେବଳ ଜଣକ ପାଇଁ ଏ ରାଜ୍ୟ ଧ୍ୱଂସ ହୋଇଯିବ? ନା ନା ପିତା, ଏ ମିଥ୍ୟା ଅହମିକା ମୁଁ ସହ୍ୟ କରିପାରିବି ନାହିଁ। ଆରେ ବା, ଏଥିରେ ଅନୁଶୋଚନା କରିବାର କ'ଣ ଅଛି? ରାଜ୍ୟ ଓ ତାର ପରିବାର ବର୍ଗଙ୍କ ସୁରକ୍ଷା ପାଇଁ ପ୍ରଜାମାନଙ୍କର ଆତ୍ମବଳିଦାନ ତ କିଛି ନୂଆ କଥା ନୁହେଁ ମା। ଏହା ହିଁ ତ ପ୍ରଜାମାନଙ୍କର କର୍ତ୍ତବ୍ୟ, ଏହା ହିଁ ତ ତାଙ୍କର ଗୌରବ। ନା ନା ପିତା, ଏହା ଅନ୍ୟାୟ। ମୋର ଯେମିତି ମନେ ହେଉଛି ଅଦୂର ଭବିଷ୍ୟତରେ ଏକ ଅଶାନ୍ତ ଘୂର୍ଣ୍ଣି ବାତ୍ୟାର ପ୍ରଚଣ୍ଡ ପ୍ରଭଞ୍ଜନରେ ଏ ସୁନ୍ଦର ନଗରୀଟା ଧ୍ୱଂସ ନିଶ୍ଚିହ୍ନ ହୋଇଯିବ। ନା ପିତା, ଏ ଧ୍ୱଂସ ଲୀଳାକୁ ଅବିଳମ୍ବେ ବନ୍ଦ କରନ୍ତୁ। ମା ପଦ୍ମା, ବୀରାଙ୍ଗନା ତୋ ନିକଟରେ ଦୁର୍ବଳତା ଶୋଭା ପାଏ। ତୁ ଦେଖିବୁ କାଞ୍ଚି ରାଜ ସାଲୁର ନରସିଂହ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଏ ନଗରୀର ସୁଚାଗ୍ର ପରିମିତ ବେଦିରେ ମଧ୍ୟ କେହି ସ୍ପର୍ଶ କରିପାରିବେ ନାହିଁ। ମହାରାଜ, ରାଜଜେମା ପଦ୍ମାବତୀଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ଆଖି ଆଗରେ ରଖି ଆପଣ ଏହି କଠୋର ସିଦ୍ଧାନ୍ତର ପରିବର୍ତ୍ତନ କରନ୍ତୁ ଛାମୁ। ତାହେଲେ ଆପଣ କ'ଣ କହୁଛନ୍ତି ମହାମନ୍ତ୍ରୀ? ସେଇ ଚଣ୍ଡାଳ ସେବାକାରୀ ପୁରୁଷୋତ୍ତମର ଦୁର୍ବଳ ହସ୍ତରେ ମୁଁ ମୋର ସ୍ନେହର ପ୍ରତିମା ପଦ୍ମାବତୀକୁ ଅର୍ପଣ କରିବି? ନା, ଅସମ୍ଭବ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ଚନ୍ଦ୍ର ସୁରଭିତ ଜ୍ୟୋତ୍ସ୍ନାରେ ପଙ୍କଜିନୀ ପ୍ରସ୍ଫୁଟିତ ହେଇପାରେ, କିନ୍ତୁ କାଞ୍ଚି ରାଜ ସାଲୁର ନରସିଂହର ସିଦ୍ଧାନ୍ତ କେବେ ପରିବର୍ତ୍ତିତ ହେଇନପାରେ। ଆସନ୍ତୁ, ପରବର୍ତ୍ତୀ କାର୍ଯ୍ୟ ପାଇଁ ବିଚାର ବିମର୍ଶ କରିବାକୁ ହେବ। ମହାରାଜ, କାଞ୍ଚିରୁ ପ୍ରତ୍ୟାବର୍ତ୍ତନ ପରେ ଆପଣ ମ୍ରିୟମାଣ ହୋଇ ପଡ଼ିଛନ୍ତି। ସ୍ନାନ, ଶୟନ, ଭୋଜନ ପରିତ୍ୟାଗ କରି ଏହି କକ୍ଷରେ ନିଜକୁ ଅବରୋଧ କରି ରଖିଛନ୍ତି। ମହାରାଜ, ଜୟ ପରାଜୟ ତ ଏକ ରାଜା ପକ୍ଷରେ କିଛି ନୂତନ କଥା ନୁହେଁ। ଏଥିରେ ଏପରି ବିଚଳିତ ନ ହେବାକୁ ଛାମୁକୁ ମୁଁ ଅନୁରୋଧ କରୁଛି। ଆପଣ ଯଦି ଏ ସାମାନ୍ୟ କଥାରେ ଭାଙ୍ଗି ପଡ଼ିବେ, ରାଜକାର୍ଯ୍ୟ ଚଳିବ କେମିତି? କ'ଣ ହେବ ଏ ଦେଶର ଦଶା? ମହାମନ୍ତ୍ରୀ, ସେନାପତି, ଆପଣମାନେ ଏଇ ଗଜପତି ବଂଶର ଚିରଦିନ ଅନୁଗତ। କିନ୍ତୁ ଏ ଅଧମ ପୁରୁଷୋତ୍ତମ ସେଇ ଆନୁଗତ୍ୟକୁ ସ୍ୱୀକାର କରିନାହିଁ, ଚରମ ଅପମାନ ଦେଇଛି। ଆପଣମାନଙ୍କର ମୂଲ୍ୟବାନ ଉପଦେଶ ପ୍ରତି ଭୃକ୍ଷେପ ସୁଦ୍ଧା କରିନାହିଁ। ନିଜର ଉଦ୍ଭ୍ରାନ୍ତ କାମନାକୁ ଚରିତାର୍ଥ କରିବା ପାଇଁ ଦେଶର ଧନ ଜୀବନକୁ ବିପନ୍ନ କରିଛି। ଏହା ସତ୍ତ୍ୱେ ମଧ୍ୟ ଆପଣମାନେ ମୋତେ କ୍ଷମା କରିବାକୁ ଚାହାନ୍ତି? ନା ନା ମହାମନ୍ତ୍ରୀ, ନା ସେନାପତି, ଆପଣମାନେ ମୋତେ ତିରସ୍କାର କରନ୍ତୁ। ତିରସ୍କାର, ମୋ ପ୍ରତି ଚରମ ଶାସ୍ତି ବିଧାନ କରନ୍ତୁ। ଛାମୁ, ଦାସ କ'ଣ କେବେ ପ୍ରଭୁ ପ୍ରତି ଦଣ୍ଡ ବିଧାନ କରିପାରେ? ନା ମହାରାଜ, ଏପରି କହି ଆମକୁ ଲଜ୍ଜା ଦିଅନ୍ତୁ ନାହିଁ। ନା ନା ମହାମନ୍ତ୍ରୀ, ପୁରୁଷୋତ୍ତମ ପ୍ରଭୁ ହେବା ପାଇଁ ଏକାନ୍ତ ଅଯୋଗ୍ୟ। ସେ ପ୍ରଭୁତ୍ୱର ଅବମାନନା କରୁଛି, ରାଜସିଂହାସନର ଅମର୍ଯ୍ୟାଦା କରୁଛି, ଉଚ୍ଚ ପିତାଙ୍କ ବିଶ୍ୱାସରେ କୁଠରଘାତ କରିଛି। ତେଣୁ ରାଜା ଭାବରେ ରହିବାର ତାର ଆଉ ନୈତିକ ଅଧିକାର ନାହିଁ। ମହାରାଜ, ଆମେ କେବଳ ଗଜପତିଙ୍କର ଅନୁଗତ ଦାସ ନୁହେଁ, ଏ ବଂଶ, ଏ ପରିବାରର ଏକ ସଦସ୍ୟ ବୋଲି ମନେ କରୁ। ଆମେ ଆପଣଙ୍କର ଅତୀତ ବ୍ୟବହାରରେ କ୍ଷୁବ୍ଧ ନୁହଁ ଛାମୁ, ବରଂ ଆନନ୍ଦିତ ଯେ ଆମେ ଏପରି ପ୍ରଭୁର ଦାସ ଯେ ନିଜର ଭୁଲ ପାଇଁ ଅନୁତାପ କରେ, ପ୍ରାୟଶ୍ଚିତ କରିବା ପାଇଁ ପ୍ରାର୍ଥନା କରେ। ଏ ତ ଆପଣଙ୍କର ମହନୀୟତା ଛାମୁ। ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତୁ। ପୂର୍ବ ଭଳି ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ସ୍ଥାପନ କରନ୍ତୁ। ତାଙ୍କର ପ୍ରତ୍ୟେକଟି ସତ୍ତାକୁ ଅନୁଭବ କରନ୍ତୁ। ଦେଖିବେ ଦେଖିବେ ସବୁ ଠିକ ହେଇଯିବ। କିନ୍ତୁ ଭାଇ ରାମଚନ୍ଦ୍ର, এই কলঙ্কিত মোহে কাহিলা পাখକୁ ଯିବି କେମିତି ଯିବି? ମୁଁ ତ ତାର ସତ୍ତାକୁ ଅସ୍ୱୀକାର କରି ତୁଚ୍ଛ ସାକାର ବାହି ଦେଇ ତାର ସେବାକୁ ଉପେକ୍ଷା କରିଛି। ଭାଇ, ଆପଣଙ୍କର ମନ ଖୁବ୍ ଅଶାନ୍ତ ହୋଇପଡ଼ିଛି। ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧକୁ ପରିହାର କରି ସମ୍ପୂର୍ଣ୍ଣ କାମନା ଶୂନ୍ୟ ଭାବରେ ସେହି ପରମ ବ୍ରହ୍ମଙ୍କ ଚରଣାର ବିନ୍ଦରେ ଜୀବନକୁ ସମର୍ପିତ କରିଦିଅନ୍ତୁ। ପରମ ଶାନ୍ତି ପାଇବେ ଭାଇ। ଆସନ୍ତୁ ଆସନ୍ତୁ ଭାଇ।
ରାମଚନ୍ଦ୍ର ପ୍ରଭୁ ମୋତେ କ୍ଷମା କରିଛନ୍ତି, ମୋର ଅପରାଧ ମାର୍ଜନା କରିଛନ୍ତି। କିନ୍ତୁ ଏ ଆଜ୍ଞାମାଳ କଣ କରିବାକୁ ମୋତେ ନିର୍ଦ୍ଦେଶ ଦେଲେ ପ୍ରଭୁ? ମହାରାଜ ମହାରାଜ, ପ୍ରଭୁଙ୍କ ଠାରେ ମୁଁ ଗୁହାରିଆଥିଲି, ହଠାତ୍ ସ୍ୱପ୍ନାଦେଶ ହେଲା, ଯାଅ ପୁରୁଷୋତ୍ତମକୁ ମୋ ନିର୍ଦ୍ଦେଶ ଜଣାଇ ଦିଅ, ତୁରନ୍ତ କାଞ୍ଚି ଆକ୍ରମଣ କରି ମୋର ଅପମାନର ପ୍ରତିଶୋଧ ନେଉ। ଶୁଣିଲେ ମହାମନ୍ତ୍ରୀ ମହାଶୟ, ଶୁଣିଲେ ସେନାପତି, ଶୁଣିଲେ ଭାଇ ରାମଚନ୍ଦ୍ର। ମହାମନ୍ତ୍ରୀ ପ୍ରଭୁଙ୍କ ନିର୍ଦ୍ଦେଶ ଶୁଣିଲେ ତ? ହଁ ହଁ ମହାରାଜ, ପ୍ରଭୁଙ୍କ ନିର୍ଦ୍ଦେଶ ମାନି ଆମକୁ କାଞ୍ଚି ଅଭିଯାନ କରିବାକୁ ପଡ଼ିବ। ଏଥିରେ କିନ୍ତୁର ପ୍ରଶ୍ନ ନାହିଁ ମହାରାଜ। ଏଥର ଏ ଅଭିଯାନ ଗଜପତି ସମ୍ରାଟ ପୁରୁଷୋତ୍ତମ ଦେବଙ୍କର ନୁହେଁ। ଏ ଅଭିଯାନ ପ୍ରଭୁ ଜଗନ୍ନାଥ ଆଦ୍ୟ ସେବକର ଅଭିଯାନ। ଏ ଅଭିଯାନ କାଞ୍ଚି ରାଜକନ୍ୟା ପଦ୍ମାବତୀଙ୍କ ପାଇଁ ନୁହେଁ। ଏ ଅଭିଯାନ ହେବ ଜଗତର ନାଥ ଜଗନ୍ନାଥଙ୍କ ଅପମାନର ପ୍ରତିଶୋଧ ପାଇଁ। କାଞ୍ଚି ରାଜାଙ୍କ ଏ ଅବମାନନା କେବଳ ଚଣ୍ଡାଳ ସେବକ ପାଇଁ ନୁହେଁ ଭାଇ, ଏ ଅବମାନନା ଓଡ଼ିଆ ଜାତିର, ଦେଶର ଓ ଧର୍ମ ଆଉ ସର୍ବୋପରି ଚଣ୍ଡାଳ ସେବକର ସ୍ୱାମୀ ପ୍ରଭୁ ଜଗନ୍ନାଥଙ୍କର। ହଁ ମହାରାଜ, କାଞ୍ଚି ରାଜାଙ୍କୁ ବୁଝେଇ ଦେବାକୁ ହେବ, ଉତ୍କଳର ରାଜ ସିଂହାସନ ଏକ ହୀନ ବୀର୍ଯ୍ୟ ଦୁର୍ବଳ ଚଣ୍ଡାଳର ନୁହେଁ। ଏ ସିଂହାସନ ହେଉଛି ଲକ୍ଷେ ରାଜାର ମୌଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକର। ତବ ଇଚ୍ଛା ସେହି ମୋର ଦୀକ୍ଷା। ପ୍ରଭୁ ତୋର ଯେବେ ଏଇ ଇଚ୍ଛା, ତେବେ ତାକୁ ବାଧା ଦେବ କିଏ? ସେନାପତି, ଆପଣ ଚକ୍ରତୀର୍ଥରେ ସୈନ୍ୟ ସମାବେଶ କରନ୍ତୁ। ତୁରନ୍ତ ଆମେ କାଞ୍ଚି ଅଭିଯାନରେ ବାହାରି ପଡ଼ିବା। ପ୍ରଭୁ ଜଗନ୍ନାଥ, ଆଜି ତୋରି ନାମ ଧରି ମୁଁ ଶପଥ କରୁଛି, ଏଇ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୋର ଅପମାନର ପ୍ରତିଶୋଧ ନ ନେଇ ମୁଁ ଆଉ ଉତ୍କଳକୁ ପ୍ରତ୍ୟାବର୍ତ୍ତନ କରିବି ନାହିଁ। ଯଦି ବିଜୟ ହୁଏ ତେବେ ସେ ହେବ ତୋର ଗୌରବ, ଆଉ ଯଦି ପରାଜୟ ହୁଏ ତେବେ ସେ ହେବ ପୁରୁଷୋତ୍ତମର ଶେଷ ପରାଜୟ। ଜୟ ଜଗନ୍ନାଥ ଜଗନ୍ନାଥଙ୍କର ଜୟ। ଆମକୁ ଏବେ କାଞ୍ଚି ଯୁଦ୍ଧକୁ ଯିବାକୁ ହେବ। ଗର୍ବ ଅହଙ୍କାରରେ ଠାକୁରର ସେବାକୁ ଯିଏ ଅବମାନନା କରିଛି ତାକୁ ଶାସ୍ତି ଦେବାକୁ ହେବ। ସେଥିପାଇଁ ମୋର ପରମ ଭକ୍ତ ଆଦ୍ୟ ସେବକ ପୁରୁଷୋତ୍ତମକୁ ଆଜ୍ଞାମାଳ ଦେଇ ମୁଁ କାଞ୍ଚି ଅଭିଯାନରେ ପଠାଇ ଦେଇଛି। ଆମକୁ ମଧ୍ୟ ଯୁଦ୍ଧକୁ ଯିବାକୁ ହେବ ଭାଇ। ଆରେ ଜଗନ୍ନାଥ, ପୁରୁଷୋତ୍ତମକୁ ତେବେ ତୁ କ୍ଷମା କରିଦେଲୁ ନା? କ୍ଷମା? ମୁଁ କ୍ଷମା ଦେବାକୁ କିଏ ଭାଇ? ସେ ତାର ଭୁଲ ପ୍ରାୟଶ୍ଚିତ କରିଛି। ପ୍ରାୟଶ୍ଚିତ ପରେ କ୍ଷମା ତ ତାର ପ୍ରାପ୍ୟ। ଏଥିରେ ମୋର ଦେବା ନ ଦେବାର ପ୍ରଶ୍ନ ଉଠୁଛି କେଉଁଠି? ଆରେ ଜଗନ୍ନାଥ, ଏଥିରେ କିଛି ଛଳନା କପଟତା ନାହିଁ ତ? ଆପଣ ଆଉ ବିଳମ୍ବ କରନ୍ତୁନି ଭାଇ। ପଥରେ ପୁଣି ମାନିକ ବୋଧୁଣି ଠାରୁ ଦହି ଖାଇବାକୁ ହେବ ଯେ। ଧନ୍ୟ ତୁ ଜଗନ୍ନାଥ। ବାତ୍ସଲ୍ୟ ମମତାର ଡୋରିରେ ମା ଯଶୋଦାଙ୍କୁ ତ ପାଗଳ କରିଥିଲି, ଏବେ ପୁଣି କାହାକୁ ପାଗଳ କରିବାକୁ ଚାହୁଁ? କିଏ ସେଇ ସୌଭାଗ୍ୟର ଅଧିକାରୀ? ମାଣିକ? କ'ଣ ତାର ପ୍ରାପ୍ୟ? ମାତୃତ୍ୱ। ମାତୃତ୍ୱ? ହଁ ଭାଇ, ସବୁ ଜନନୀ ମା କୁହନ୍ତି। ଆଉ ଜନନୀ ନ ହୁଏ ମା, ସେ ତ ତପସ୍ୟା ସାଧନା। ସତରେ ଭାଇ, ଏ ପୃଥିବୀର ସମସ୍ତ ନାରୀ ଜାତି ଯଦି ମାତୃତ୍ୱର ମମତ୍ୱ ବୋଧକୁ ନିଜ ଭିତରେ ଉଜ୍ଜୀବିତ କରିପାରନ୍ତେ, ତାହେଲେ ଚାରିତ୍ରିକ ସ୍ଖଳନର ଦ୍ରୁତ ଅବକ୍ଷୟ ହେଉଥିବା ଏହି ସମାଜ ଧ୍ୱଂସର କରାଳ ଦାବାଗ୍ନିରୁ ରକ୍ଷା ପାଇଯାଆନ୍ତେ। ବାଃ, ସୁନ୍ଦର, ଅତି ସୁନ୍ଦର ସମୀକ୍ଷା। ସେଇଥିପାଇଁ ତ କହୁଛି, ଶରୀର ବିନା ଯେମିତି ଆତ୍ମାର ପ୍ରକାଶ ସମ୍ଭବ ନୁହେଁ, ସେହିପରି ଆମେ ଦୁହେଁ ଅଭିନ୍ନ, ଶାଶ୍ୱତ, ଚିରନ୍ତନ, ସତ୍ୟ। ମୋ ନାଥ ତୁ ଜଗନ୍ନାଥ, ମୋର ଗୁରୁ ତୁ ଜଗଦ୍ଗୁରୁ। ମୋ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ମା ଭାରି ଟାଣ ଖରା ହେଇଛି, ଶୋଷରେ କଣ୍ଠ ଫାଟି ଯାଉଛି, ମୁଣ୍ଡିଏ ପାଣି ଦିଅନ୍ତୁ ନାହିଁ ମା। ଆମେ ବହୁ ଦୂରରୁ ଆସିଛୁ ମା, ପୁରୁଷୋତ୍ତମରୁ। ପାଣି ଟିକିଏ ନ ପାଇଲେ ଜୀବନ ବାହାରି ଯିବ ମା। ହଉ ହଉ ବସ, ସାଷ୍ଟମ ହୁଅ। ଆହା, ଲହୁଣୀ ପିତୁଳା ପରି ଦିହ ଖରାରେ କଣ ହେଲାଣି? ଆରେ ପୁଅ, ପାଣି ତ ନାହିଁ, ତେବେ ଘୋଳ ଦହି ଅଛି, ନିଅ ପିଅ। ମାଣିକ ଦହି ପିଇଲେ ନା ଆତ୍ମା ଶାନ୍ତି ହେଇଯିବ। ନେ ପୁଅ ନେ। ଜୀବନଟା ରହିଗଲା ଭାଇ। ପଚାରୁଛୁ ମା, ତମ ଦହି ନା ଅମୃତ ପରି ଲାଗିଲା। ଆରେ ପୁଅ, ତମେ କଣ ଦି ଭାଇ? ତମର କଣ କେହି ନାହାନ୍ତି ଯେ ଏ ଅରକ୍ଷିତଙ୍କ ପରି ଏଡେ ଖରାଟାରେ ଯାଉଛ? ମା ଆମେ ହଉଛୁ ଗଜପତି ମହାରାଜାଙ୍କ ପାଇକ, ଦି ଭାଇ ଜଗା ବଳିଆ। କାଞ୍ଚିରେ ଯୁଦ୍ଧ ହବ ଯେ ମହାରାଜା ଆମକୁ ଆଗରେ ପଠାଇ ପଛରେ ଆସୁଛନ୍ତି। ମା, ତୋର ଅସୁ କିଏ ଅଛନ୍ତି କିଛି କହିଲୁ ନାହିଁ ତ? ନା ରେ ପୁଅ, ଏଡେ ବଡ ସଂସାରଟାରେ ମୋର କେହି ବୋଲି କେହି ନାହାନ୍ତି। ଦୁଃଖୀ ଲୋକ, ସେଇ ଠାକୁରଙ୍କୁ ଆଶ୍ରା କରି ପଡି ରହିଛି। ପେଟ ଚାଖଣ୍ଡଙ୍କ ପାଇଁ ଦହି ବିକି ଚଳି ଯାଉଛି। ବାଃ, ତାହେଲେ ତ ଭଲ ହେଲା। ତୋର କେହି ନାହାନ୍ତି, ଆମର ବି କେହି ନାହାନ୍ତି। ଆଜିଠାରୁ ତୁ ହେଲୁ ଆମର ମା, ଆଉ ଆମେ ତୋର ପୁଅ ଜଗା ବଳିଆ। କଣ କହିଲୁ ଜଗା? ତୁମେ ଦିହେ ମୋର ପୁଅ? ସତ କହୁଛୁ? ସତ କହୁଛୁ ଜଗା? ଆରେ ବଳିଆ, ଜଗା କଣ କହୁଛି ଶୁଣିଲୁ ତ? ଆଉ ଥରେ ମା ବୋଲି ଡାକିଲୁ। ମା ମା, ମା ମା, ତୋର କଣ ହେଲା ମା? ମା, କଣ କହିଲୁ ଜଗା? ନା ନା, ମୋର କିଛି ହେଇନି। ତମ ପରି ପୁଅ ଥାଉ ଥାଉ ମୋର କଣ ହବ ଯେ? ଆରେ ବଳିଆ, ତମେ ଏତେ ବେଳ ଆଇଲଣି, ଫେରେ ଏତେ ବାଟ ଯିବ, ଭୋକ ହବନି। ଯା, ମୋ ପସରାଟା ଆଇଲୁ। ଖଣ୍ଡ ଖଣ୍ଡ ବଢିଆ ବସା ଦହି ଅଛି, ଖାଅ ପିଅ ତାପରେ ଯିବ। ମା ଆମେ ସବୁ ଦହି ଖାଇଦେଲେ ତୁ ପୁଣି ବିକିବୁ କଣ? ଚୁପ୍! ଗୋଟା ଦିନ ନ ଖାଇଲେ ତୋ ମା କଣ ମରିଯାଉଛି? ଆରେ ଜଗା, ମୋର ପୁଅ ଆଗ ନା କଉଡ଼ି ଆଗ ମ? ଜଗନ୍ନାଥ କୋଟିକେ ଦହି ପିଆନ୍ତି, କାନି ପର ତଳେ ତାକୁ ବିଞ୍ଚି ଦିଅନ୍ତି। ଜଗନ୍ନାଥ କୋଟିକେ ଦହି ପିଆନ୍ତି, କାନି ପର ତଳେ ତାଙ୍କୁ ବିଞ୍ଚି ଦିଅନ୍ତି। ମୋର ସାହା କେ ନାହିଁ ସାହା ଜଗତ ସାଇ, ଜୀବ ଜଗତ ପାଦରେ ମିନତି। ଆମେ ଯାଉଛୁ ମା, ଡେରି ହେଇଗଲାଣି। ମାମ ଆମ ପଛରେ ମହାରାଜା ଆସୁଛନ୍ତି, ତାଙ୍କୁ ଟିକେ ଜଣେଇ ଦେବୁ ଆମେ ଯୁଦ୍ଧକୁ ଯାଉଛୁ। ଏଇ ମୁଦିଟା ରଖ ତ। ଯା ରେ ଜଗା, ଯା ରେ ବଳିଆ, ଯୁଦ୍ଧ କରି କାଳିଆ ଠାକୁରର ନାଁ ରଖ। ମୁଁ କଲ୍ୟାଣ କରୁଛି, ତମ ଦେହ ବଜର ହେଉ, ଠାକୁର ଚକ୍ର ହାଡ଼ କରି ରଖୁ, ମୋ ଆଇସ ତମକୁ ଲାଗୁ। ଯା, ଅଇଲା ବେଳେ ମୋ ପାଖକୁ ଆସିବ, ମୁଁ ସେଇ ଗଛ ମୂଳେ ଚାହିଁ ରହିଥିବି। ସେନାପତି, ପ୍ରଚଣ୍ଡ ରୌଦ୍ର ତାପରେ ଆମ୍ଭେମାନେ କ୍ଳାନ୍ତ ହୋଇପଡ଼ିଛି। ତେଣୁ ଏଇଠାରେ କିଛି ସମୟ ବିଶ୍ରାମ କରି ତାପରେ ଯୁଦ୍ଧଯାତ୍ରା କରିବା। ଯଥାଜ୍ଞା ମହାରାଜ, ମୁଁ ସମସ୍ତ ବନ୍ଦୋବସ୍ତ କରୁଛି। କ୍ଷମା କରିବେ ମହାରାଜ, ମାଣିକ ଗୌଡ଼ୁଣୀ ପାଇଁ
ସେବା କରିପାର। ଜୁହାର ଛାମୁ ଛାମୁ ମୋର ପୁଅ ଦିଟା, ଗୋଟାଏ କାଳିଆ ତା ନା ଜଗା, ଆରଟା ଗୋରା ତା ନା ବଳିଆ। ଆପଣଙ୍କର ପାଇକ ହେଇଛନ୍ତି। ଖରାରେ ଆସିଲେ, ଦହି ଦେଲି ପିଇଲେ, ଶାସ୍ତ୍ର ନହେଲେ କାଞ୍ଚି ଗଲେ ଯୁଦ୍ଧ କରିବା ପାଇଁ। ଜଗା କହିଲା, ମା ଆମେ ଯାଉଛୁ, ମହାରାଜାଙ୍କୁ ଜଣେଇ ଦେବୁ। ଶୁଣିଲ ସେନାପତି, ଉତ୍କଳ ବାହିନୀର 2 ଜଣ ସୈନିକ କାଞ୍ଚି ଗଲେ, ଅଥଚ ମୁଁ ଜାଣିପାରିଲି ନାହିଁ। ନା ମହାରାଜ, ନା, ତମ କଥା ବିଶ୍ୱାସଯୋଗ୍ୟ ନୁହେଁ। ଛାମୁ, ମୁଁ କଣ ମିଛ କହୁଛି? ଏଇ ଦେଖୁନାହାନ୍ତି, ଜଗାଏ ମୁଦି ଦେଇ କହିଲା, ମା ଏକୁ ମହାରାଜାଙ୍କୁ ଦବୁ, ସେ ପରତେ ଯିବେ। ଏଇ ନିଅନ୍ତୁ ଛାମୁ। ଦେଖୁଛନ୍ତି ସେନାପତି ମହାଶୟ, ଏଇ ଯେ ପ୍ରଭୁ ଜଗନ୍ନାଥଙ୍କ ଅଙ୍ଗୁରୀୟ। ପ୍ରଭୁ ତାହେଲେ ମୋତେ କ୍ଷମା କରୁଛନ୍ତି, ମୋ ଗୁହାରି ଶୁଣିଛନ୍ତି। ସେନାପତି, ଆଉ ଭୟ ନାହିଁ, ଆଉ ଭୟ ନାହିଁ। ଏଥର କାଞ୍ଚି ବିଜୟ ସୁନିଶ୍ଚିତ। କୋଟି କୋଟି କଳ୍ପ ତପସ୍ୟା କରି ମୁନି ଋଷିମାନେ ଯାହାର ଦର୍ଶନ ପାଇନାହାନ୍ତି, ତୁ ତାର ଦର୍ଶନ ପାଇଛୁ କେବଳ ତୋ ପୁଣ୍ୟ ବଳରେ। ଜଗତର ନାଥଙ୍କୁ ସ୍ୱଚକ୍ଷୁରେ ତୁ ଦର୍ଶନ କରିଛୁ। ସେ ଠାକୁର ନୁହନ୍ତି ମ, ସେ ପରା ମୋର ପୁଅ ଜଗା ବଳିଆ। ଦେଖୁନାହାନ୍ତି ଛାମୁ, ମୋର ଦୁଃଖ ବାସରା ରଙ୍କ ରତନ ଏଇ ବାଟେ ଯାଇଛି ପରା। ମୁଁ ଠିକ ଦେଖିପାରୁଛି, ଖରାରେ ଝାଉଁଳି ପଡିଛି ମୁହଁ, ଧୂଳିରେ ଦିହଟା କସରା ଦେଖାଯାଉଛି। ହେଲେ ଦେଖୁନାହାନ୍ତି ଛାମୁ, ତା ପାଦ ଚିହ୍ନ କେମିତି ପଡି ପଡି ଯାଇଛି। ଚିରସ୍ମରଣୀୟ କରି ରଖିବା ପାଇଁ ତୋରି ନାମରେ ନାମିତ କରୁଛି ଏହି ବିସ୍ତୃତ ଅଞ୍ଚଳ। ଆଜିଠାରୁ ଏହାର ନାମ ହେବ ମାଳିକ ପାଟଣା। ପ୍ରଭୁଙ୍କୁ ତୁ କହି ଦେଇଛୁ, ତୋର ଧନ ଦୌଲତରେ ଅଭାବ ରହିବ ନାହିଁ ମା। ଏମିତି କୁହନ୍ତୁ ନାହିଁ ମଣିମା, ଜଗା ବଳିଆ ପରି ପୁଅ ଥାଉ ଥାଉ ଧନ ଦୌଲତ ପାଟଣା ମୋର କଣ ହବ? ମାଠୁ ପୁଅ କହି ଖାଇଛି, ମା କଉଡ଼ି ନବ? ପୁଅର ସିରି ତୁଟି ଯିବନି। ସେ ତ ମୋ ଗରିବର ସଂଖାଳି, ଆଖିର ତାରା, ତାକୁ କଣ ମୁଁ ଭୁଲି ପାରୁଛି? ମୁଁ ମାଣିକ, ସେ କାଳିଆ, ସେ ମୋର କଳା ମାଣିକ।
ପାଇଁ ମାର ବ୍ୟାକୁଳତା ସର୍ବସ୍ୱ ତ୍ୟାଗ କରିବାର ଭାବନା। ଧନ୍ୟ ମାଳିକ, ଜଗତରନାଥ ଜଗନ୍ନାଥଙ୍କୁ ପୁଅ ରୂପରେ ପାଇ ତୋର ଜୀବନ ଧନ୍ୟ ହେଇଛି, ସାର୍ଥକ ହେଇଛି ତୋର ଜନ୍ମ। ଚାଲ ସେନାପତି, ପ୍ରଭୁ ଯେତେବେଳେ ଆଗରେ ଗଲେଣି ଆଉ ବିଶ୍ରାମର ପ୍ରୟୋଜନ ନାହିଁ। ମୋତେ ଆଶୀର୍ବାଦ ଦେ ମା, ଆଶୀର୍ବାଦ ଦେ। ଉତ୍କଳ ଗଜପତିର ପ୍ରଣାମ ଗ୍ରହଣ କର। ମୁଁ ଆସୁଛି ମା। ଚକାରେ ତୁ ଯୁଦ୍ଧକୁ ଯାଇଛୁ, ହେଲେ ତୋ ମା ନା ରାତି ଦିନ ତୋ ବାଟକୁ ଚାହିଁ ବସିଥିବ। ତୁ ନିଶ୍ଚୟ ଆସିବୁ। ତୁ ତ ମୋର ଜୀବନ ଧନ। ତୁ ନ ଆସିଲେ ମୁଁ କାହା ମୁହଁକୁ ଚାହିଁ ଆଉ ବଞ୍ଚି ରହିବି କହିଲୁ କାଳିଆ? আরে বাবু শ্যামা গলা তু গলে ভাত ভুবনা কাহা মুখ অনাই বঞ্চিবি হে বদস দিশা শূন্য অস্থির হে জীবন নিশি দিবসরে ঝুরু থিবিরে জীবধানা জীবন বেগুনে জেনে ছাসা রাজা বিনে জেনে গ্রাম দেশরে জীবধানা জীবন বেগুনে জেনে ছাসা।
ପଦ୍ମାବତୀକୁ ଏ ଅଭିଶାପରୁ ମୁକ୍ତ କରନ୍ତୁ। କାଞ୍ଚିରାଜ, এই কঠোর সিদ্ধান্ত মতে ମଧ୍ୟ କମ୍ ଦୁଃଖିତ କରିନି ମହାରାଜ, କିନ୍ତୁ କିନ୍ତୁ ମୁଁ ନିରୁପାୟ, ମତେ କ୍ଷମା କରନ୍ତୁ। ସେନାପତି ଦେବୀ ପଦ୍ମାବତୀଙ୍କୁ ସସମ୍ମାନେ ଉତ୍କଳର ମହାମନ୍ତ୍ରୀଙ୍କ ନିକଟରେ ପହଞ୍ଚାଇ ମୋର ନିର୍ଦ୍ଦେଶ ଜଣାଇ ଦିଅନ୍ତୁ। ଯଥାଜ୍ଞା ଛାମୁ। ମୁଁ ଆସୁଛି କାଞ୍ଚିରାଜ, ପ୍ରଣାମ। ଚଣ୍ଡାଳ ହସ୍ତରେ ଅର୍ପଣ କରିବ। ପୁରୁଷୋତ୍ତମ ତ କିଛି ଅନ୍ୟାୟ କରିନାହିଁ ଭାଇ। ପଦ୍ମାବତୀ ଏକ ଚଣ୍ଡାଳର ପତ୍ନୀ ହେବେ, ଏଥିରେ ଭୁଲ ରହିଲା କେଉଁଠି? ତୋର ଭୁଲ କୋଉଟା ଆଉ ଠିକ କୋଉଟା ଏ ପର୍ଯ୍ୟନ୍ତ ମୁଁ ବୁଝିପାରୁନି ରେ ଜଗନ୍ନାଥ। ଆରେ ପଦ୍ମାବତୀ କି ତୋର ପୂଜା ଅର୍ଚ୍ଚନା କରିବାରେ ତ କୋଉଠି ତ୍ରୁଟି କରିନାହିଁ, ତାହେଲେ ସେ ଦଣ୍ଡ ପାଇବ କାହିଁକି? ସାରା ଜୀବନ ତିଳ ତିଳ କରି ମରିବା ଅପେକ୍ଷା ବରଂ ତୁ ତାକୁ ମାରିଦେ, ସେ ମୁକ୍ତି ପାଇଯାଉ। ଭାଇ, ମରଣରେ ଯଦି ମୁକ୍ତି ଥାନ୍ତା ତେବେ ପୃଥିବୀର ସମସ୍ତେ ତ ତାକୁ ଆନନ୍ଦରେ ବରଣ କରିଦିଅନ୍ତି। ଛାଡ଼ ଭାଇ, କାଲି ଛାଡ଼ି ତା ପରଦିନ ଗୁଣ୍ଡିଚା ଯାତ୍ରା, ଆମର ଅନେକ କାର୍ଯ୍ୟ। ଏଥିରେ ବିବ୍ରତ ନ ହୋଇ ବରଂ ଚାଲ ଯାତ୍ରା ପାଇଁ ପ୍ରସ୍ତୁତ ହେବ। ତାହେଲେ ତୁ କହୁଛୁ ତୋ ବିଚାରରେ ନିରପରାଧିନୀ ପଦ୍ମାବତୀ ଦଣ୍ଡ ପାଇବ? ସେ ଦଣ୍ଡ ପାଇବ କି ପୁରସ୍କାର ପାଇବ ତା ତ ସମୟ କହିବ ଭାଇ। କେବଳ ଏତିକି ମନେ ରଖ, ବିଚ୍ଛେଦ ପରେ ମିଳନଟା ହିଁ ସୁଖକର। ଦୁଃଖ ନଥିଲେ ସୁଖ କ'ଣ ଉପଭୋଗ୍ୟ ହେବ? ଅନ୍ଧାର ନଥିଲେ ଆଲୋକର ଉଜ୍ଜ୍ୱଳତା କ'ଣ ଉପଲବ୍ଧ ହେବ? ଭବିଷ୍ୟତର ନିଷ୍ପତ୍ତିକୁ ସମୟ ଉପରେ ଛାଡ଼ି ଦେଇ ଆସ ଭାଇ। ଆମେ କେବଳ ନିରୀକ୍ଷଣ କରିବା ତାର ଗତି, ଏ ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟା। ଆସ ଭାଇ, ଆସ। ମହାରାଜ, ଦେବୀ ପଦ୍ମାବତୀ ଶେଷଥର ପାଇଁ ଆପଣଙ୍କୁ ସାକ୍ଷାତ କରିବାକୁ ଚାହାନ୍ତି। କକ୍ଷ ବାହାରେ ସେ ଅପେକ୍ଷା କରିଛନ୍ତି। ନା ମହାମନ୍ତ୍ରୀ, ନା। ପଦ୍ମାବତୀଙ୍କ ନିକଟରେ ମୁଁ ଖୁବ୍ ଅସହାୟ, ଦୁର୍ବଳ ହୋଇପଡ଼ୁଛି। ମୋତେ ଆଉ ଦୁର୍ବଳ କରିବାକୁ ଦିଅନ୍ତୁନି ମହାମନ୍ତ୍ରୀ। ଭାଇ, ଆପଣ ମଧ୍ୟ ଦିନେ ଦେବୀ ପଦ୍ମାବତୀଙ୍କୁ ଭଲ ପାଇଥିଲେ, ତାଙ୍କରି ପାଣି ଗ୍ରହଣ କରିବାକୁ ଅଙ୍ଗୀକାରବଦ୍ଧ ଥିଲେ। ଆଉ ରାଜନନ୍ଦିନୀ ମଧ୍ୟ ପ୍ରୀତିର ପ୍ରେମ ପୁଷ୍ପ ଆପଣଙ୍କ ପାଦ ତଳେ ଅଜାଡ଼ି ଦେଇଥିଲେ। ତାହେଲେ ଏଇ କ'ଣ ତାର ପରିଣତି? ଭାଇ, ଆପଣ ଅଗ୍ରଜ, ଆପଣଙ୍କୁ ଉପଦେଶ ଦେବାର ଅଧିକାର ମୋର ନାହିଁ, କିନ୍ତୁ କେବଳ ଅନୁରୋଧ କରୁଛି। ଭାଇ ରାମଚନ୍ଦ୍ର, ହଁ, ମୁଁ ସ୍ୱୀକାର କରୁଛି, ମୁଁ ପଦ୍ମାବତୀକୁ ଭଲ ପାଏ, ଖୁବ୍ ଭଲ ପାଏ। ହୃଦୟର ପ୍ରତ୍ୟେକଟି ତନ୍ତ୍ରୀରେ ପ୍ରେମର ସେହି ମଧୁ ଗୁଞ୍ଜରଣ ଆଜି ବି ନିନାଦିତ ହେଉଛି। କିନ୍ତୁ ମୁଁ ନିରୁପାୟ ଭାଇ। ଶୃଙ୍ଖଳାର ନିଗଡ଼ ବନ୍ଧନରେ ମୁଁ ବନ୍ଦୀ। ସମୟ ଚକ୍ରର ଆବର୍ତ୍ତନ ମୋତେ ପଥର କରିଦେଇଛି ଭାଇ। ମହାମନ୍ତ୍ରୀ, ମହାରାଜ, ଦେବୀଙ୍କୁ ସସମ୍ମାନେ ନେଇ ଆସନ୍ତୁ। ଯେ ଆଦେଶ ଛାମୁ। ମହାରାଜ, ମା ସୀତାଙ୍କୁ ବର୍ଜନ କରିବାର ସିଦ୍ଧାନ୍ତ ହିଁ ପ୍ରଭୁ ରାମଚନ୍ଦ୍ରଙ୍କ ଭାଗ୍ୟକୁ ଅସ୍ତମିତ କରିଦେଲା। ଦୁର୍ଭାଗ୍ୟର କରାଳ ଛାୟାରେ ଆଚ୍ଛାଦିତ ହୋଇଗଲା ରାମରାଜ୍ୟ ଅଯୋଧ୍ୟା। ଆଉ ଉପାୟ ବି କ'ଣ ଥିଲା ତାଙ୍କ ନିକଟରେ? ପ୍ରଜାନରଞ୍ଜନ ଭଗବାନ ରାମଚନ୍ଦ୍ର ସେ ପ୍ରଜାମାନଙ୍କ ପାଇଁ ପ୍ରୟୋଜନ ମନେ କରିଥିଲେ ନିଜର ପ୍ରାଣ ପ୍ରିୟ ସୀତାଙ୍କୁ ବର୍ଜନ କରିବାକୁ। ସବୁ ଜାଣି ଶୁଣି ଦୁର୍ଭାଗ୍ୟକୁ ବରଣ କରିନେଇଥିଲେ ସେ। ଆଉ ଆଜି ପୁରୁଷୋତ୍ତମ ମଧ୍ୟ ସେହି ସନ୍ଦିକ୍ଷଣରେ ଉପସ୍ଥିତ। ଠାକୁରର ସମ୍ମାନ ପାଇଁ ଠାକୁର ରାଜା ଆଜି ମଧ୍ୟ ଏହି ଦୁର୍ଭାଗ୍ୟକୁ
ବରଣ କରି ନେଇଛି ସେନାପତି। ପ୍ରଣାମ ମହାରାଜ। ଦେବୀ ପଦ୍ମାବତୀ, କୃଷ୍ଣର ଏକ ଅଳସ ସନ୍ଧ୍ୟାରେ ତମେ ମୋର ଜୀବନ ରକ୍ଷା କରିଥିଲ, ଆଉ ତାରି ପ୍ରତିଦାନରେ ଏବେ এই নিষ্ঠুর পুরুষোত্তম ତମକୁ ସାଗରର ଅତଳ ଗର୍ଭକୁ ଠେଲି ଦେଉଛି। ତମେ ମୋତେ ଅଭିଶାପ ଦିଅ ଦେବୀ, ଆଉ ସେଇ ଅଭିଶାପର ତୀବ୍ର ଦଂଶନରେ ସାରା ଜୀବନ ପୁରୁଷୋତ୍ତମ ଏକ କକ୍ଷଚ୍ୟୁତ ଉଲ୍କା ପରି ଘୁରି ବୁଲୁଥାଉ। କଣ କହିଲେ ମହାରାଜ? ପଦ୍ମାବତୀ ଆପଣଙ୍କୁ ଅଭିଶାପ ଦେବ? ବିଶ୍ୱାସ କରିପାରିଲେ ଆପଣ? ଭଲ ପାଇବା ମୋର ଏକ ସ୍ୱାଭାବିକ ଚରିତ୍ର ମହାରାଜ। ଏଥିରେ ଛଳନା କିମ୍ବା ନାଟକୀୟତା ନାହିଁ। ତେଣୁ ଆପଣଙ୍କର ସିଦ୍ଧାନ୍ତକୁ ମୁଁ ମତବାଦୀ ମାନି ନେଇଛି ମହାରାଜ। କାରଣ ଆପଣଙ୍କୁ ମୁଁ ପ୍ରାଣ ଭରି ଭଲ ପାଏ। ହୃଦୟର ନିବୃତ ଅଙ୍ଗନରେ ଏବେ ବି ସେଇ ମଧୁମୟ ସ୍ମୃତି ଜାଗୃତ ହେଉଛି। କାଳର ଆବର୍ତ୍ତନରେ କଣ ହେବାର ଥିଲା ଆଉ କଣ ହୋଇଗଲା? ଦେବୀ, ଏ ପର୍ଯ୍ୟନ୍ତ ଭାଇ ଆପଣଙ୍କୁ ଭୁଲି ନାହାନ୍ତି, କିନ୍ତୁ ଏଥିରେ କିନ୍ତୁର ପ୍ରଶ୍ନ ନାହିଁ ଥାଟରାଜ। ଆପଣ କଣ କହୁଛନ୍ତି? ଏ ଭଲ ପାଇବାର ଦ୍ୱାହି ଦେଇ ମୁଁ ପୁରୁଷୋତ୍ତମଙ୍କୁ ପ୍ରବଞ୍ଚିତ କରିବି? ଦୁନିଆ ଆଖିରେ ତାଙ୍କୁ ଛୋଟ କରିଦେବି? ନା, ତାଠାରୁ ବରଂ ତାଙ୍କଠାରୁ ବହୁ ଦୂରକୁ ଚାଲିଯିବି। ଆକଣ୍ଠ ହଳାହଳ ପାନ କରି ତିଳ ତିଳ କରି ମୃତ୍ୟୁବରଣ କରିବି। କିନ୍ତୁ ଭରା ଦରବାରରେ ସେ ନିନ୍ଦିତ ହେବେ, ଅପମାନିତ ହେବେ। ଏହା ମୁଁ ସହ୍ୟ କରିପାରିବି ନାହିଁ। ଧନ୍ୟ ଦେବୀ, ଭଲ ପାଇବାର এই ଚରମ ଆତ୍ମତ୍ୟାଗରେ এই ସେନାପତିର ମଥା ଆପେ ଆପେ ଆପଣଙ୍କ ଚରଣ ତଳେ ଅବନମିତ ହେଇଯାଉଛି। ପ୍ରଭୁ ଜଗନ୍ନାଥ ଆପଣଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ତୁମେ ବୁଦ୍ଧିମତୀ, ବିଦୁଷୀ, ମନକୁ ଶାନ୍ତ ରଖ। ସେଇ ପ୍ରଭୁ ନୀଳାଦ୍ରି ବିହାରୀ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଭରସା ରଖ, ସବୁ ଠିକ୍ ହୋଇଯିବ। କିନ୍ତୁ ଗୋଟିଏ କଥା ମନେ ରଖ ମା, ଏଇ ଯେଉଁ କାଳିଆ ଠାକୁର ନା, ତାକୁ ମାଗିଲେ କିଛି ମିଳେ ନା। ପଟାଳ କଲେ ମଧ୍ୟ ଆର ଆଖିରେ ଚାହେଁ ନା। କେବଳ ଭାବ ବଢ଼ା ମା, ଭାବ ବଢ଼ାଅ, ଦେଖିବ ନିଶ୍ଚୟ ତମର ଅଭାବ ଦୂର ହୋଇଯିବ। ଆରେ ମନ ପାପ ବଢ଼େଇ ଚାଲ।
ମହାରାଜ ଆଜିର ଏ ଦିବସରେ କାଞ୍ଚି ରାଜା ଆପଣଙ୍କୁ ଚଣ୍ଡାଳ ବୋଲି କହି ଅବମାନନା କରିଥିଲେ। ହଁ ମନେ ଅଛି। ଏଇ ସେବା ଚଣ୍ଡାଳ ସେବା ନୁହେଁ ମହାମନ୍ତ୍ରୀ, କି ତାର ସେବାକାରୀ ମଧ୍ୟ ଚଣ୍ଡାଳ ନୁହେଁ। କିନ୍ତୁ ପ୍ରଭୁର ଏହି ସେବାକୁ ସମ୍ପନ୍ନ କରିବା ପାଇଁ ଗଜପତି ମହାରାଜ ଆଜି ମଧ୍ୟ ଚଣ୍ଡାଳ ପରି କାର୍ଯ୍ୟ କରିବାକୁ କୁଣ୍ଠାବୋଧ କରେ ନାହିଁ। ଏଠାରେ ଉଚ୍ଚ ନିଚ ଧନୀ ନିର୍ଦ୍ଧନର ଭେଦ ନାହିଁ। ତେଣୁ ସତ୍କାର୍ଯ୍ୟହୀନ କିମ୍ବା ସମ୍ମାନଜନକ ନୁହେଁ। ହଁ ଭାଇ, এই মহনীয় সেবার মার্মিক প্রকাশକୁ উপলব্ধ ନ କରି ତୁଚ୍ଛ ଗର୍ବ ଦମ୍ଭ ଅଭିମାନ ଅହଙ୍କାରର ବଶବର୍ତ୍ତୀ ହୋଇ କାଞ୍ଚି ରାଜ କେବଳ ନିଜର ବିପର୍ଯ୍ୟୟକୁ ଡାକି ଆଣିବେ। এই শুভ অবসরে হে মোর প্রিয় প্রজা পাঠক মানে মনে রাখো, নিষ্ঠা সহিত কৌশি কর্ম নিচ কিংবা ঘৃণিত নুহে। এই কর্ম এই সেবা হি গজপতির গৌরব ও প্রতিষ্ঠার প্রতীক। ধন্য ধন্য মহারাজ, ମୁଁ ଚାହୁଁଥିଲି এই সেবার মার্মিক প্রকাশକୁ উৎকଳ জনতা উপলব্ধ କରନ୍ତୁ, ଅନୁଭବ କରନ୍ତୁ। ତାହେଲେ ଦେଶ ଏ ଜାତି ସମୃଦ୍ଧି ପଥରେ ଆଗେଇ ଯିବ। ହଁ ମହାମନ୍ତ୍ରୀ, ଏହାର ଶିକ୍ଷା ସଂସ୍କୃତିର ଦିଗ୍ଦର୍ଶନ ଏ ପୃଥିବୀବାସୀଙ୍କୁ ଧ୍ୱଂସ ପଥରୁ ଟାଣି ଆଣିବ ଏକ ଶାନ୍ତି ମୈତ୍ରୀ ଓ ସହାବସ୍ଥାନର ଦୁନିଆକୁ। ବସୁଧା ଏକ ହେଇଯିବ, ବସୁଧୈବ କୁଟୁମ୍ବକମ୍। ସାଧୁ ସାଧୁ ମହାରାଜ। ମହାରାଜ, ଆଜି ଦିନ ଦେବୀ ପଦ୍ମାବତୀଙ୍କୁ ଏକ ଚଣ୍ଡାଳ ହସ୍ତରେ ଅର୍ପଣ କରିବାକୁ ମୋତେ ଆଦେଶ ଥିଲା। ସେହି ଦାୟିତ୍ୱ ନିର୍ବାହ କରିବାକୁ ଦାସ ଆପଣଙ୍କୁ ଅନୁମତି ପ୍ରାର୍ଥନା କରୁଛି। ଆପଣ ଆଦେଶ ପାଳନ କରିବେ, ଏଥିରେ ଅନୁମତିର ପ୍ରୟୋଜନ କଣ? ତେବେ ତେବେ ଆସ ମା, ଆଜିର ଏହି ପବିତ୍ର ଗୁଣ୍ଡିଚା ଦିବସରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନଙ୍କ ସମ୍ମୁଖରେ ମୁଁ ଉତ୍କଳର ମହାମନ୍ତ୍ରୀ ଦେବୀ ପଦ୍ମାବତୀଙ୍କୁ ନିର୍ଦ୍ଦେଶ ଦେଉଛି, ପୃଥିବୀର ସର୍ବଶ୍ରେଷ୍ଠ ଚଣ୍ଡାଳ ଗଜପତି ପୁରୁଷୋତ୍ତମ ଦେବଙ୍କୁ ସ୍ୱାମୀ ରୂପରେ ବରଣ କରନ୍ତୁ। ମହାମନ୍ତ୍ରୀ ଆପଣ ଏ କଣ କରୁଛନ୍ତି? ମୋର ଧୃଷ୍ଟତା ମାର୍ଜନ କରିବେ ଚାହୁଁ। ଆପଣଙ୍କର ନିଜର ବିଚାରଧାରା ଯଦି ଆପଣ ନ ମାନିବେ ତେବେ ମୋର କିଛି କହିବାର ନାହିଁ ମଣିମା। କିନ୍ତୁ ମୁଁ କହିବି, ଆପଣ କ'ଣ ସ୍ୱୀକାର କରିନାହାନ୍ତି ଠାକୁରର ସେବା ସମୟରେ ଗଜପତି ମହାରାଜ ଏକ ଚଣ୍ଡାଳ ପରି କାର୍ଯ୍ୟ କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ? ଗଜପତି କ'ଣ ସ୍ୱୀକାର କରିନାହାନ୍ତି ଏହି ସମୟରେ ତାଙ୍କର ଚଣ୍ଡାଳତ୍ୱ? ମହାରାଜ କ'ଣ ମାନି ନେଇନାହାନ୍ତି ଏହା ତାଙ୍କର ଗୌରବ ଓ ପ୍ରତିଷ୍ଠାର ପ୍ରତୀକ ବୋଲି? ତେବେ କୁହନ୍ତୁ ସମ୍ରାଟ, ପୃଥିବୀର ସର୍ବଶ୍ରେଷ୍ଠ ଚଣ୍ଡାଳ ମୋ ନିକଟରେ ଥାଉ ଥାଉ ମୁଁ ଆଉ କେଉଁ ଚଣ୍ଡାଳକୁ ଖୋଜିବି ଚାହୁଁ? ଏଥିରେ ଯଦି ବୃଦ୍ଧ ସେବକର ଅପରାଧ ହୁଏ, ବିଚାରରେ ତ୍ରୁଟି ଥାଏ, ତେବେ ସର୍ବଜନ ସମ୍ମୁଖରେ ଯେକୌଣସି ଦଣ୍ଡ ଭୋଗିବାକୁ ମୁଁ ପ୍ରସ୍ତୁତ ମହାରାଜ।